କେମିତି ଅଛ ପିଲାମାନେ? ମୁଁ ଆଶା କରୁଛି ତୁମମାନେ ସବୁ ଭଲରେ ଥିବ। ପିଲାମାନେ, ଆଜି ଆମେ ଶିଖିବା ଇନ୍ଦ୍ରଧନୁରେ ଥିବା 7ଟି ରଙ୍ଗ ବିଷୟରେ। ଆଚ୍ଛା ପିଲାମାନେ, ତୁମ ମନରେ ସନ୍ଦେହ ଆସୁଥିବ, ଇନ୍ଦ୍ରଧନୁକୁ ଇନ୍ଦ୍ରଧନୁ କ'ଣ ପାଇଁ କୁହାଗଲା? ଇଂରାଜୀରେ ତାହାକୁ ରେନବୋ କୁହାଯାଏ, ଅର୍ଥାତ୍ ବର୍ଷା ଧନୁ। ହେଲେ ଆମ ଦେଶରେ ବର୍ଷା ଧନୁ କ'ଣ ପାଇଁ କୁହାନଗଲା? କିମ୍ବା ରଙ୍ଗଧନୁ କିମ୍ବା ମେଘଧନୁ କୁହାନଗଲା କ'ଣ ପାଇଁ? କ'ଣ ପାଇଁ କୁହାନଗଲା ନା ଇନ୍ଦ୍ରଧନୁ ସାଧାରଣତଃ ବର୍ଷା ହୋଇ ଛାଡ଼ିଲା ପରେ ଦେଖାଯାଇଥାଏ ଏବଂ ପୁରାଣରେ ଲେଖା ହୋଇଛି ଯେ ବର୍ଷା, ଜଳ ଓ ବିଜୁଳି ବିଭାଗ ହେଉଛି ଇନ୍ଦ୍ରଦେବତାଙ୍କର ଏବଂ ଇନ୍ଦ୍ରଧନୁ ବର୍ଷା ହୋଇ ଛାଡ଼ିବା ପରେ ଦେଖାଯାଉଥିବାରୁ ତା ନାମ ଇନ୍ଦ୍ରଧନୁ ହୋଇଥାଇପାରେ। ଗପପୁରବାସୀ ଇନ୍ଦ୍ରଦେବ ଓ ଭଗବାନ ଶ୍ରୀକୃଷ୍ଣଙ୍କ ମଧ୍ୟରେ ବହୁତ ସୁନ୍ଦର ପୌରାଣିକ କଥା ମଧ୍ୟ ଅଛି। ଭଗବାନ ଶ୍ରୀକୃଷ୍ଣ ଇନ୍ଦ୍ରଦେବଙ୍କ ଗର୍ବ ଓ ଅହଙ୍କାର କିପରି ଦୂର କରିଥିଲେ ସେ ପୁରାଣ କଥା ଜାଣିବାକୁ ଚାହୁଁଛ? ତାହାହେଲେ ଡେସ୍କ୍ରିପସନରେ ଜୟ ଶ୍ରୀକୃଷ୍ଣ ବୋଲି କମେଣ୍ଟ କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ହେଲେ ମୁଁ ସେ ଉପରେ ଭିଡ଼ିଓ ନେଇ ଆସିବି। ବାଘ ନିଶ ହନାଲା, ବାଘ ନିଶ ହନାଲା, ବାଘ ନିଶ ହନାଲା। ଇନ୍ଦ୍ରଧନୁର 7ଟି ରଙ୍ଗ ନାହିଁ ତୁଳନା, ଇନ୍ଦ୍ରଧନୁର 7ଟି ରଙ୍ଗ ନାହିଁ ତୁଳନା। ବାରି ହେଲା ବାଇଗଣୀ, ବାରି ହେଲା ବାଇଗଣୀ। ବାଘ ନିଶ ହନାଲା, ବାଘ ନିଶ ହନାଲା, ବାଘ ନିଶ ହନାଲା। ଘରେ ହେଲା ଘନ ନୀଳ, ଘରେ ହେଲା ଘନ ନୀଳ, ଘରେ ହେଲା ଘନ ନୀଳ। ବାଘ ନିଶ ହନାଲା, ବାଘ ନିଶ ହନାଲା, ବାଘ ନିଶ ହନାଲା। ନଅରେ ହେଲା ନୀଳ, ନଅରେ ହେଲା ନୀଳ। ଇନ୍ଦ୍ରଧନୁର 7ଟି ରଙ୍ଗ ନାହିଁ ତୁଳନା, ଇନ୍ଦ୍ରଧନୁର 7ଟି ରଙ୍ଗ ନାହିଁ ତୁଳନା। ବାଘ ନିଶ ହନାଲା, ବାଘ ନିଶ ହନାଲା, ବାଘ ନିଶ ହନାଲା। ସରେ ହେଲା ସବୁଜ, ସରେ ହେଲା ସବୁଜ। ବାଘ ନିଶ ହନାଲା, ବାଘ ନିଶ ହନାଲା, ବାଘ ନିଶ ହନାଲା। ହରେ ହେଲା ହଳଦିଆ, ହରେ ହେଲା ହଳଦିଆ। ଇନ୍ଦ୍ରଧନୁର 7ଟି ରଙ୍ଗ ନାହିଁ ତୁଳନା, ଇନ୍ଦ୍ରଧନୁର 7ଟି ରଙ୍ଗ ନାହିଁ ତୁଳନା। ବାଘ ନିଶ ହନାଲା, ବାଘ ନିଶ ହନାଲା, ବାଘ ନିଶ ହନାଲା। ନାରୀ ହେଲା ନାରଙ୍ଗୀ, ନାରୀ ହେଲା ନାରଙ୍ଗୀ, ନାରୀ ହେଲା ନାରଙ୍ଗୀ। ବାଘ ନିଶ ହନାଲା, ବାଘ ନିଶ ହନାଲା, ବାଘ ନିଶ ହନାଲା, ବାଘ ନିଶ ହନାଲା। ଲାରି ହେଲା ଲାଲ, ଲାରି ହେଲା ଲାଲ। ଇନ୍ଦ୍ରଧନୁର 7ଟି ରଙ୍ଗ ନାହିଁ ତୁଳନା, ଇନ୍ଦ୍ରଧନୁର 7ଟି ରଙ୍ଗ ନାହିଁ ତୁଳନା। ଇନ୍ଦ୍ରଧନୁର 7ଟି ରଙ୍ଗ ନାହିଁ ତୁଳନା। ଆମେ ଏ ଭିଡ଼ିଓରୁ ଗୀତ ମାଧ୍ୟମରେ ଇନ୍ଦ୍ରଧନୁରେ ଥିବା 7ଟି ରଙ୍ଗ ବିଷୟରେ ଜାଣିଲେ ଏବଂ ବାଘ ନିଶ ହନାଲା ଦ୍ୱାରା କ୍ରମ ଅନୁସାରେ ତାହାକୁ କେମିତି ମନେ ରଖିବା ତାହା ବିଷୟରେ ଜାଣିଲେ। ବାରେ ବାଇଗଣୀ, ଘରେ ଘନ ନୀଳ, ନୀଳେ ନୀଳ, ସରେ ସବୁଜ, ହରେ ହଳଦିଆ, ନାରେ ନାରଙ୍ଗୀ, ଲାରେ ଲାଲ। ଆମେ ଏହିପରି ଶିକ୍ଷଣ ଭିଡ଼ିଓ ଗୁଡ଼ିକ ନେଇ ଆସୁ, ଏଇଥିପାଇଁ ଆପଣଙ୍କ ସହଯୋଗ ଓ ଉତ୍ସାହ ନିତାନ୍ତ ଆବଶ୍ୟକ। ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଏହିପରି ଭିଡ଼ିଓ ଗୁଡ଼ିକ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ ପ୍ରେସ୍ କରନ୍ତୁ।